କହୁଛନ୍ ମୁଇଁ କାମରେ ବିଶ୍ୱାସ କରେ କଥାରେ ନୁହେଁ। ସିଏ ଏବେ ଭିଡିଓରେ କଥା କହୁଛନ୍, ତାଙ୍କ ଗୁମାସ୍ତା ତା ରିମୋଟ ଧରିକି ଉପରତଳ କରୁଛି, ଟିଭି ଚ୍ୟାନେଲ ଏପଟ ସେପଟ କରୁଛି, ହେ କି ନାହିଁ? ମୁଖ୍ୟମନ୍ତ୍ରୀ କହୁଛନ୍ ନା ଗୁମାସ୍ତା କହୁଛି? ମୁଖ୍ୟମନ୍ତ୍ରୀ ମୁଁ ନା ଗୁମାସ୍ତା? ମୁଁ ତ କାଲି ଦେଖିଲି ଯେ ମାଇକ୍ଟାକୁ ପାଖରେ ଧରିକି ଠିଆ ହଉଛି। ବନ୍ଧୁଗଣ, 24 ବର୍ଷରେ କାଣା କାଣା ହେଲା କିରା ହେଲା ଆମର ପାଇଁ କହ। ମା ମାନେ ଦେଓଗଡ଼ ଜିଲ୍ଲାରେ ପାଇପରେ ପାଣି ପାଉଛନ୍? ମୁଁ ଶୁଣି ନାହିଁ ପାର୍ବା। ମା ମାନେ ପାଇପରେ ପାଣି ପାଉଛନ୍? ଇନେ ଜଳସେଚନ ରେଙ୍ଗାଲିର ବୁଢ଼ି ଅଞ୍ଚଳ, ଏ ଦେଓଗଡ଼ ଜିଲ୍ଲା, ଦେଓଗଡ଼ ଜିଲ୍ଲାର ଗୋଟେ ବ୍ଲକ ତ୍ୟାଗ କରିଦେଲା, ବଳିଦାନ ହେଇଗଲା ନଈକୁଲ ବ୍ଲକ। ଘରୁ ଲୋକମାନେ ବିସ୍ଥାପିତ ହେଲେ ଦେଓଗଡ଼ ଜିଲ୍ଲାର ବଳିଦାନରେ। ବନ୍ୟା ଆଉ ଜଳସେଚନର ବ୍ୟବସ୍ଥା, ବନ୍ୟା ନିୟନ୍ତ୍ରଣ ଜଳସେଚନ ବ୍ୟବସ୍ଥା ହେଲା ଦେଓଗଡ଼ ଜିଲ୍ଲାର ସବୁ ଅଞ୍ଚଳରେ। ତିନ ଫସଲି ତ ହଉଥିବ ଭାଇ ଭଉଣୀମାନେ, ତିନ ଫସଲି ହଉଛେ, ଦୁଇ ହଉଛେ, ଏକରେ ବି ମରୁଡ଼ି ପଡୁଛେ, ଗୋଟିଏ ଫସଲରେ ବି ମରୁଡ଼ି ପଡୁଛେ। 25 ବର୍ଷର ସରକାର ଜଳସେଚନ ପାଇଁ ପାଣି ବ୍ୟବସ୍ଥା ନାହିଁ କରିପାରି। ମୁଁ ଯଦି ଆଉ ଗୋଟେ ଭାତ ହାଣ୍ଡିରୁ ଭାତ ଚିପିଡ଼ିବି ଟିକେ, ଦେଓଗଡ଼ରେ ସବୁ ଡାକ୍ତରଖାନାରେ ସରକାରୀ ଡାକ୍ତର ଅଛନ୍ ଭାଇ ଭଉଣୀମାନେ? ଡାକ୍ତର ଅଛନ୍? ସବୁ ସ୍କୁଲରେ ଗୋଟେ ଗୋଟେ ହରେକ କ୍ଲାସ ପାଇଁ ମାଷ୍ଟର ଅଛନ୍? ମାଷ୍ଟର ଅଛନ୍? ମୁଁ ଗୋଟେ ତଥ୍ୟ ଦେଖୁଥିଲି, ଓଡ଼ିଶାରେ 50 ଭାଗ ପିଲା ଯେଉଁମାନେ ଏକ କ୍ଲାସରେ ନାଁ ଲେଖଉଛନ୍, ସେମାନେ ସେମାନେ 10 କ୍ଲାସ ଗଲା ବେଳକୁ ସେମାନେ ପାଠ ନେଇ ପଢ଼ବା, ପାଠ ନାଇଁ ପଢ଼ବା, ମାଷ୍ଟର ନାହିଁ, ପିଲାମାନେ ସ୍କୁଲ ନାହିଁ ଯିବାର, ପାଠ ପଢ଼ା ନାହିଁ ହବାର। ଇଏ ମୁଖ୍ୟମନ୍ତ୍ରୀ କହୁଛନ୍ ମୁଁ କାମ କରୁଛେ, କାହିଁ ଯେ କାମ କରିଲେ? ମତେ କହତେ ଗୋଟେ ଶେଷ ପ୍ରଶ୍ନ, ଇନର ଲୋକମାନେ କାମ ଧାମ ଦେଓଗଡ଼ ଜିଲ୍ଲାରେ କରିବା ପାଇଁ ପାଉଛନ୍ ନା ଜିଲ୍ଲା ବାହାରକେ ଯାଉଛନ୍? ଜିଲ୍ଲାରେ ନା ବାହାରକେ? ଜିଲ୍ଲାରେ ନା ବାହାରକେ? ତ କାହିଁ ଯେ କାମ କଲେ ଇଏ ଓଡ଼ିଶାର ସରକାର ଆଉ ମୁଖ୍ୟମନ୍ତ୍ରୀ? ପିଇବା ପାଇଁ ପାଣି ନାହିଁ, ଜଳସେଚନ ପାଇଁ ପାଣି ନାହିଁ, ଡାକ୍ତର ନାହିଁ, ମାଷ୍ଟର ନାହିଁ, ପିଲା ନାହିଁ ପାଠ ପଢ଼ିପାରବାର, ଯୁବକମାନେ କାମ ନାହିଁ ପାଇବାର, ତାହେଲେ କାହିଁ ଯେ କାମ ଏମାନେ କଲେ? ଏମାନଙ୍କୁ ବଦଳାବ କି ନାହିଁ କହ, ପରିବର୍ତ୍ତନ ହବ କି ନାହିଁ କହ, ପରିବର୍ତ୍ତନ କରାବେ କି ନାହିଁ କହ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।